ଡାକିଛନ୍ତି, କ'ଣ ରହିଛି ୟାର ଉଦ୍ଦେଶ୍ୟ? ଦୀର୍ଘ 24 ବର୍ଷ ଗୋଟେ ସରକାର ଏଠାରେ ଶାସନ କଲା ଓଡ଼ିଶାରେ। 24 ବର୍ଷ ସରକାର ମଧ୍ୟରେ ଜଷ୍ଟ ଇଲେକ୍ସନ୍ ପୂର୍ବରୁ ନିଜର ଭୋଟ ହାତେଇବା ପାଇଁ ମ୍ୟାକ୍ସିମମ୍ ଲୋକଙ୍କୁ ଭତ୍ତା କରାଇଦେବାର ଉଦାହରଣ ଆମ ପାଖରେ ପହଞ୍ଚି ହସ୍ତଗତ ହୋଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଦୌଡ଼ି ଦୌଡ଼ି ବ୍ଲକକୁ 60 ବର୍ଷରୁ ବର୍ତ୍ତମାନ 65 70 ବର୍ଷ ହେଲାଣି, ସେମାନେ ଭତ୍ତାଟିଏ ଗରିବ ଲୋକଟିଏ ପାଇପାରୁନାହିଁ। କିନ୍ତୁ ବାସ୍ତବ ପକ୍ଷେ ଯେଉଁମାନେ ବିଶେଷ କରି 37ରୁ 48 ବର୍ଷ, ସେମାନେ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଜାଲିଆତି କରି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି, 2ଟି ସ୍କୁଲର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେଉଁ ସମୟରେ ଭୋଟ ସଂଶୋଧନ, ଭୋଟର ଲିଷ୍ଟ ସଂଶୋଧନ କରାଯାଏ, ସେ ସମୟରେ ଗୋଟେ ହେଉଛି nodal ME school, UP school, Argal ନଦୀକୂଳ ଅର୍ଗଳ, ଏବଂ ଆଉ ଗୋଟେ ହେଉଛି ବିରିପଟା ହାଇସ୍କୁଲ ଯାଜପୁର। ଏଇଭଳି 6 7ଟି ସ୍କୁଲର ସାର୍ଟିଫିକେଟ୍ ଆଣି ଏମାନେ ଲେଟର ନମ୍ବର, ସରକାର ଲେଟର ନମ୍ବର ହେଉଛି 329/55, ଏଥିରେ ଅର୍ଗଳ ଜିପିରୁ ପାଇଛନ୍ତି 303 ଜଣ ହିତାଧିକାରୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 240 ଜଣ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ବୟସ ହେଉଛି 37ରୁ 48 50 ବର୍ଷ ମଧ୍ୟରେ, ଏବଂ ବିଶେଷ କରି ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି। ତେଣୁ ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଯେଉଁମାନେ କାମ କରିଛନ୍ତି ଏବଂ ଏହା ପଛରେ ଯେଉଁ ର୍ୟାକେଟ୍ ଅଛି, ସେଥିପ୍ରତି ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି ଆମେ କହୁଛୁ, ଏବଂ ଏହାକୁ ଆପଣମାନଙ୍କର ସହଯୋଗର ଆବଶ୍ୟକ ଅଛି। ସରକାରୀ ଅଧିକାରୀ ଯେଉଁ ସରକାର ଅଧିକାରୀ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଯେଉଁ ତଥ୍ୟ ମୋ ପାଖକୁ ଆସିଲା ବର୍ତ୍ତମାନ ତଥ୍ୟ, ଆହୁରି ତ ବହୁତ ତଥ୍ୟ ଅଛି। ଟୋଟାଲ ଆଳି ନିର୍ବାଚନ ମଣ୍ଡଳୀ ଏଭଳି ମହା ଘୋଟାଲା ହେଇଛି, ମହା ଦୁର୍ନୀତି ହେଇଛି, ଏହା ଆମେ ମୁଁ ଆପଣମାନଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଆଣିବି। ବୟସ ତଥ୍ୟଗତ ଅନୁସାରେ ଆପଣ ଦେଖନ୍ତୁ ଭୋଟର ଲିଷ୍ଟ, ଯେଉଁ 65 ଜଣଙ୍କର ଉଦାହରଣ ମୁଁ ଦେଲି ଯେ ଜଣଙ୍କର ବୟସ ଅଛି, ନାଁଟା ଦିଅ। ଉପେନ୍ଦ୍ର ମଳିକ। ଉପେନ୍ଦ୍ର ମଳିକ। ଉପେନ୍ଦ୍ର ମଳିକ ଜଣଙ୍କର ବୟସ ହେଉଛି 42 ବର୍ଷ। 83 ସିରିଏଲ ନମ୍ବର, 83। 83 ସିରିଏଲ ଯାଇଛନ୍ତି ସେଟା ନେଇକି ସେଇଠି ସେ 83 ସିରିଏଲ। 42 ବର୍ଷ ଯେଉଁଟା ଉପେନ୍ଦ୍ର ମଳିକ, 2022ରେ 42 ବର୍ଷ, 2023ରେ 42 ବର୍ଷ ଏବଂ 2024ରେ 62 ବର୍ଷ ହେଇଛି। ଗୋଟେ ଉଦାହରଣ ଅଛି, ବାକି 60ଟା ଉଦାହରଣ ଆମ ପାଖରେ, 65ଟା ଉଦାହରଣ ଅଛି ମୋ ପାଖରେ। ମୁଁ ଆପଣମାନଙ୍କୁ ସେ ତଥ୍ୟଗତ ଅନୁସାରେ ଭୋଟର ଲିଷ୍ଟ ସହ ଆପଣମାନଙ୍କୁ ଦେଉଛି। ଜିଲ୍ଲାପାଳଙ୍କୁ ଭେଟିକି ଅଭିଯୋଗ କରିବେ? ଅଭିଯୋଗ ହେଇଥିଲା। ନିଶ୍ଚିତ ରୂପେ ଯେଉଁମାନେ ସାଧାରଣ ହିତାଧିକାରୀ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ସେମାନେ କଲେକ୍ଟରକୁ ଅଭିଯୋଗ କରିବେ। ଦିନେ 2 ଦିନ ଭିତରେ ସେମାନେ ଯାଇ ତାଙ୍କ ଗ୍ରିଭାନ୍ସକୁ ପୁଟ୍ ଅପ୍ ହେବେ, ଏବଂ ମୁଁ ମଧ୍ୟ ନିଶ୍ଚିତ ରୂପରେ କହି ରଖୁଛି, ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।